एंड हाय नमस्कार वेलकम कर मोर नुआ ब्लॉग को। तो आज आम सका जाइए झिंपदा शिव मंदिर दर्शन करके आसिले दीदी मो सहित जाइए। आम जाइलु झिंपदा झिंकेश्वर बाबा पाखे दर्शन करने दर्शन सहित पूजा भी कलु पूजा कर फेरिलु। ब्लॉग रे तो निहाती देखिए मंदिर। मंदिर एपट साइड रोचे गोटे बांफी माने कूओ टाइप देखु पानी जो उठा देखा ना जीवा जाई से भितर देखिया। मानु भाई जीवा से भितर जाइए देखा केमती कौन है। बहुत नेरो रोड देखो खतरनाक। बाबा झिंकेश्वर कर यू पानी जाए जी सब यूज हुए पूजा सब यू जाए। एते डीप देखो ये रखापी पानी से ये रखिए। देखो बहुत रिस्की मत देखो के जगार अच्छे जीवा। नेरो रोड माने एति देखो जगह मो हाथ दीटा ही लास्ट रोजे एति रास्ता एपटे आसी पहुँच रिक्की आम जाइलु नहीं आसिलु नहीं आस तो संडे छुट्टी बस एंजॉय करिया कौन। गोटे बड़ माँ पूरा मसला बाटुंट आज किस हम आइटम पनीर एस एपटे दीदी बसिक सब काटुं कलरा तमर तमर कलरटा कौन कलराटा कहीं कटा एपटे बहुत जाइए नंदिनी यस एपटे पनीर सब भजा चलचे ना छणा चलचे बहुत भाजुचु ना छाणुचु छणा एमती सब चलचे किस आइटम हम कह डाली पनीर पनीर तरकारी कलरा चिप्स बिलाती खटा दीपा ये जगी बस साधा पाटी साधा एमती सब चलती प्रिपेरेसन आज जेहतु संडे अच्छे
ଏଥିରେ ତାକୁ ଲୁଣ ଆଉ ପାଣି ଦେଲା ଝିଙ୍ଗରେ କାଟିଦେଲା। देता तुम आज पूरा स्पेशल है हाँ छुआ केड़ गला ये खाली छुआ छुआ हबो टीबो पाड़ जीवो मोर छुआ କହୁଛି ଲକି ଘର ଯାଇଛି ସେ ଯିବି ଆଜି କାମ କରୁଛି। देखो रोषाई करुचे जड़े केत भक्त बस देखुं ଆମେ ଖାଇବା ଭକ୍ତ ସେ ରୋଷେଇ କରିଦେଲେ ଆମେ ଖାଇବା। ସେ ହେଉଛି ବଡ଼ ଭକ୍ତ। टीटी हूँ देसी बिलाई है हाइब्रिड बिलाई से पड़ाई था खाइबाटा केत रेडी हम समस्ते खाइबे टाइम है खाइबार आसी सब बस पड़ जाते ଆମର ବଢ଼ା ଚାଲିଛି ସବୁ ଗୋଟେ ଦିଦି ପୁରା ଗିଳିବାର ବ୍ୟସ୍ତ ଅଛନ୍ତି କିସ ଆଇଟମ୍ ହେଇଛି କୁହ ପନିର ତରକାରୀ ଡାଲି ଆଉ ଭଜା ଭଜା ଆଉ ସିଝା ଖାଅ ଖାଅ ବର୍ତ୍ତମାନ ଟାଇମ୍ ହେଇଯାଇଛି 5ଟା ଆଉ ଆମେ ତ ଖାଇ ପିଇକି ଟିକେ ରେଷ୍ଟ ନେଇଥିଲେ ଆଉ ଗୋଟେ ଦିଦି ଆଉ ମୋର ବାହାରି ପଡ଼ିଲେ ଟିକେ ବୁଲାବୁଲିର ଆଗର ବସିଛନ୍ତି ଲିପା ଆଉ କରୁଛନ୍ତି ଗୋଟେ ବଢ଼ିଆ କାମ ନା ନା ଡ୍ୟୁଟି କାମ ତାଙ୍କ ଡ୍ୟୁଟି ପୁରା କରୁଛନ୍ତି ଲିପାକୁ ଦେଖନ୍ତୁ ଭଲସେ ଏଇଆଡ଼ୁ ଦେଖନ୍ତୁ କିସ କରୁଛନ୍ତି ଟିକେ ହାଇ କରିଦେନା ସେଇ ହାତର କଳା ହାତର କଳା ହାତ ହେଇନି ଏଇ ପଟଟା ମାଜିନେ କଳା ହବ ଟିକିଆ ପଟେ ଇଏ କରୁଛନ୍ତି ଦିଦି ପ୍ଲାନ୍ କି ସଜ ସନ୍ଧ୍ୟା ବେଳକୁ କେଡ଼ିକି ଯିବାର ଗୋଟେ ଥିଲା ଗୋଟେ ବୁଲତେ ଯାଇଥାନ୍ତେ କେଠି ଗୋଟେ ଆଉ ମତେ ବି ଟିକେ ନବ ସାଙ୍ଗର ସନ୍ଧ୍ୟା ହେଇ ଆସିଲାଣି ଯିବା ଆଜି ଶୀଘ୍ର ଯିବା ଯିବା ବୁଲତେ ଯିବା ତ ଆମେ ଯିବା ହେଉଛି କାଳ ଡ୍ୟାମ୍ ଆମେ ଯାଉଛେ କାଳ ଡ୍ୟାମ୍ ଆଉ ଚାଲନ୍ତୁ ବାହାରିବା ଲିପା ଥାଅ ଲିପା ତାର ଚାକିରି କରିଛି ଆଇଛି ଏଇଠି ଯିଏ ମାନେ ସେ କାଳିଆ ଭଳିଆ ତା ମୁହଁ ଫର ସବୁ ନାଗିଯିବ ସେ ଯାର କାମ କରିବ ଯିବା ଏବେ ବାହାରିବା ବାହାରିକି ତାପରେ ଯିବା ଚାଲ ଦେବେ ଖୋଡ଼ିଆ ପଟେ ଆସିଲେ ଲିପାର ଡ୍ୟୁଟି ଦେଖିବା ନାଇଁ ସେ କେତେ କାମ କରିବେ କ'ଣ କରୁଛି ନା ନାଇଁ 5G ସ୍ପିଡଟାକୁ ଏକାଥରେ ଆହୁରି ବେଶୀ ସ୍ପିଡ କରିଦେ ଚାଲ ଶୀଘ୍ର ଯା ଯିବା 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 ବାହାରି ସାରିକି ତାପରେ କଣ୍ଟିନ୍ୟୁ କରିଦେ ଆମର ପ୍ଲାନ୍ ଥିଲା ଯିବା କାଳ ଡ୍ୟାମ୍ ବୁଲତେ ଆଉ କିଛି ଅସୁବିଧା ପାଇଁ ଯାଇପାରିଲାନି ସବୁ ବାହାରି ସାରିଥିଲେ ଦିଦି ଏପଟେ ବାହାରି ମୁହଁ ଶୁଖେଇ ବସିଛନ୍ତି ବହୁତ ଇଚ୍ଛା ଥିଲା ଟିକେ କାଲି ଯିବା କାଲି ତମର ଛୁଟି ଅଛି ନା କାଲି ଟ୍ୟୁସନ୍ ଅଛି ସୋମବାର ଆଜି ରବିବାର ଛୁଟି ଥିଲା ଦେଖିବା କାଲି ଯଦି ହବ ଟିକେ ଯାଇ ଶୀଘ୍ର ଟିକେ ବୁଲାବୁଲି ସାରି ଦେଇକି ଆସିବା ଆଜି ମୋଟେ କାମ ଅଛି ଉଦଳା ଯାଇତେ ହବ ସେଥିପାଇଁ ହଉ ଠିକ୍ ଅଛି ଯାଅ ଆଉ କ'ଣ କରିବା କ୍ଲବ୍ ହେଇଗଲା ଲିପାକୁ ବଢ଼ିଆ ରଖ ଲିପାକୁ ଚାପ କହିବା ବାହାର ସାରିକି ଦେଇ ତାପରେ ମନା କରିବା ଲିପା ସାଙ୍ଗେ ଗୋଟେ ପ୍ରାଙ୍କ ହବ ଚାଲନ୍ତୁ ଦେଖିବା ଲିପାକୁ ଯାଇକି କହିଦେବା ଆଉ କହିବା ବାହାର ଆମେ ସବୁ ବାହାର ସାରିଲେଣି ଯିବା ଆସିଲା ଲିପା କେତେବେଳେ ଯିବୁ ଆମେ ଯା ଶୀଘ୍ର ବାହାର ଯିବୁ ନା ନାହିଁ ଶୀଘ୍ର ବାହାର ଯା ଶୀଘ୍ର ବାହାର ମୁହଁ ଧୋଇଲେ ଲେଟ୍ ହବ ସେ ଗଲା ଫ୍ରେଶ୍ ହେଇକି ଆସିଲା ପରେ ସେ ବାହାରି ସାରିବ ତାପରେ ତାକୁ ମନା କରିବା ଆମେ ଯିବାନି ଲିପା ତାଙ୍କର ଜିନ୍ସ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିକି ବାହାରି ଆଇଲେ ହଁ 2 ମିନିଟ୍ କିଆଡ଼େ ଯିବୁ କି ଯାଉନ କାଳ ଡ୍ୟାମ୍ ଯିବୁ ନା କାଳ ଡ୍ୟାମ୍ ଯିବୁ ନା କାଳ ଡ୍ୟାମ୍ ଯିବୁ କାଳିଆ ଡ୍ୟାମ୍ ଯିବୁ କେବେ ଯିବା ଗାଡ଼ି କାହିଁ
अच्छा चल जाओ हाँ चलो चलो ना चलो ମଶା ମାରିବା ଦେଖ ଏଇଟା ଆମେ ତଳେ ଆସି ପଡ଼ିଆ ଏଇ ପାଣିର ଏଇ ମହୁମାଛି ଆସି ପଡ଼ୁଥିବେ ରାତି ବେଳକୁ ଯା ଆଉ ଟିକେ ପରେ ଯିବା ଆଉ ଟିକେ ପରେ ଯିବା ରାତି ହେଲେ ଯିବା ହଁ ଏଇଟା ଦିନ ଅଛି ଏତେବେଳେ କିଛି ନାହିଁ ଆଉ ଟିକେ ଅନ୍ଧାର ହେଇ ଆସେ ଆଉ ଟିକେ ଅନ୍ଧାର ଆସିଲେ ଭଲ ଲାଗିବ ହଁ ଆଉ ମୁଁ ତ ତାଙ୍କୁ ଟିକେ ଭଲସେ ଜାଣିତେ ଯା ଯାଇକି ଆସିଥାନ୍ତି ଖାଲି ସଞ୍ଜବେଳେ ଜାଣିନା ଯେଉଁ ସେ ତାରା ଫାରା ଆଗ ଅଛି ସେଇଆ ଟିକେ ଦେଖିବା ଭଲ ଲାଗିବ ନା ଘଟା ଦେଇକି ପଳେଇ ଆସ ସମୟ ଦେଖିବ କାଳେ 2 ମିନିଟ୍ ଖାଲି ତ ଡେରି ହେଇଯିବ ଯା ଆମେ ଯିବାନି ଯିବୁନି ଯିବୁନି ଆଉ ତ ଉଦଳା ଯିବା ସତରେ ଯିବୁନି କଣ ବାପୁରୁ କହୁଛି ବା ଯିବୁନି ଯିବା ଏଇଠୁ ପୋଖରୀ ଆଡରେ ବୁଲି ପଳେଇବା କାଳ ଡ୍ୟାମ୍ ଦେଖି ଚା ତ ଦେଖି ଆଣିବି ସମୟ ବୃକ୍ଷ ପୋଖରୀ ଆଡରୁ ଚା ଚାଲ ପ୍ରାଙ୍କ ହେଇଗଲା ସକ୍ସେସଫୁଲ ଲିପା ଉପରେ ସେ ତ ତାର ବାହାରି ଯାନ୍ତି ଆମେ ଯିବାନି ଆମେ ତ ଉଦଳା ଯିବା ବଢିଆ ହେଇଛି लिपस्टिक मारे सजा ବାବା ସେ କେରା ସଜ ହେଇକି ଆସେ ଦେଖ ଟିକେ खाले चोरी पडोटा मारिनी ना ना आवरी गरम उठे दादा चल जा चल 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 सारी करजे हां जगह टिके पुंडा परमिशन नि गयो जा गालटा सुनी नहीं नहीं कुड़ी मना करले बुझले तते हमें प्रांक करिया बोली तते कहू नतले किछ ଲିପା ଉପରେ ପ୍ରାଙ୍କ ହେଇଗଲା ସକ୍ସେସଫୁଲ माँ बिचारा चल जीवा आय बाटे टी बुली गया आज ब्लॉगटा एटी एंड करदवा ना किस ना बड़ा आते बढ़े थाते देखला बेलू हमर तो प्लानिंग ही गला फ्लॉप आ तो आज ब्लॉग एटी एंड करते रहिले जय जगन्नाथ देखा पुणी आ गोटे नुआ ब्लॉग रे लिपा मोटा को आगे टे देखंतु आ दीपद गाड़ी टिके लेखंतु दीपद गाड़ी लिपा नाई कि के लिखि पारियो लेखंतु कमेंट रहिले जय जगन्नाथ।